ଯଦି ନବୀନ ବାବୁ ସରକାର ଏଟା କଲେ ତାହେଲେ ଦଳୀୟ ଲୋକଙ୍କୁ ବସେଇକିରି ଆପଣ ସ୍ତୁତିଗାନ କରିବାଟା ଗୋଟେ କେମିତି ଲାଗିଲା ସତେ କି ତାକୁ କୁହାଯାଉଛି ତମେ ଏମିତି କର ତାଙ୍କୁ ବସେଇକିରି ଜିଲ୍ଲାପାଳ ବସିକିରି ଅଧିକାରୀ ବସିକି ବିଜେଡିର ମାନେ ନେତାମାନେ ବସିକି କରିବାଟା କାହିଁକି ଠିକ ହେଲାନି ଆଧ୍ୟାତ୍ମିକ ପରିବେଶଟା ଏଇଟା ନୁହଁ। ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ମାଧ୍ୟମରେ ଆମେ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଏବଂ ଜଗନ୍ନାଥ ପ୍ରେମୀମାନଙ୍କୁ ବିନମ୍ରତାର ସହିତ କହିବାକୁ ଚାହୁଁ ଯେ ଓଡ଼ିଶାରେ ଗୋଟେ ଯୋଜନା କରାଯାଇଛି, ସରକାରୀ ଯୋଜନା, ଯାହାର ନାଁ ହେଲା ହବିଷ୍ୟାଳି ଯୋଜନା। ଏହି ଯୋଜନା ଆଜି ଏହି ସରକାରରେ ଆମ ସାଧାରଣ ଲୋକଙ୍କ ପଇସାରେ କରାଯାଇଛି, ଏଇଟା କାହାର ବ୍ୟକ୍ତିଗତ ପଇସାରେ କରାଯାଇ ନାହିଁ। ତେଣୁକରି ଏଠି କ'ଣ ହେଇଛି ଶ୍ରୀକ୍ଷେତ୍ରରେ ନା ହବିଷ୍ୟାଳିମାନଙ୍କୁ ଆଜି ଯାହା ଆମେ ଦେଖିଲୁ ବିଭିନ୍ନ ଗଣମାଧ୍ୟମରେ ଜିଲ୍ଲାପାଳ ଏବଂ ଦଳୀୟ ନେତାମାନେ ବସିକିରି ଶାସକ ଦଳର ଦଳୀୟ ନେତାମାନେ ବସିକିରି ଆମର ପ୍ରିୟ ହବିଷ୍ୟାଳି ମାଆମାନେ, ଆମର ଅତିଥିମାନେ, ମାଉସୀମାନେ, ଜେଜେମାମାନେ, ଆଈମାନେ ଯେଉଁମାନେ ଆସିଛନ୍ତି ହବିଷ କରିବା ପାଇଁ ଧାଇଁ ଆସିଛନ୍ତି ପୁରୀକୁ, ଯୋଜନା ମାଧ୍ୟମରେ ସେମାନେ ନବୀନଙ୍କର ଗାନ କରୁଛନ୍ତି, ସ୍ତୁତି ଗାନ କରୁଛନ୍ତି, ଭଜନ ବୋଲୁଛନ୍ତି, ଯେଉଁଠି ମହାପ୍ରଭୁଙ୍କ ଭଜନ ବୋଲିବା କଥା। ଏଠି ଦୁଇଟା କଥା ହେବ। ପ୍ରଥମ କଥା ହେଲା ଯେ ସେ ମାଆମାନେ ଅତି ନିରୀହ, ସେମାନେ ଆଜି ତାଙ୍କ ପିଲାମାନେ ଆଣିନାହାନ୍ତି ହବିଷ କରିବା ପାଇଁ, ତାଙ୍କ ଘର ଲୋକ ତାଙ୍କୁ ବୋଧେ ପଚାରୁନାହାନ୍ତି ଏବଂ ସେମାନେ ଦୁଃଖରେ ଅଛନ୍ତି। ନବୀନ ବାବୁ ଯେତେବେଳେ ତାଙ୍କୁ ଆଣିକି ଏଠି କରେଇଛନ୍ତି, ହବିଷ୍ୟାଳି ଯୋଜନାରେ ସାମିଲ କରେଇଛନ୍ତି, 2000-2500 ଲୋକଙ୍କୁ ଅଭଡ଼ା ଖୁଆଉଛନ୍ତି, ଦର୍ଶନ କରାଉଛନ୍ତି, ମେଡିକାଲ ଟ୍ରିଟମେଣ୍ଟ କରାଉଛନ୍ତି, ତାଙ୍କୁ ରଖିଛନ୍ତି ସଫିଷ୍ଟିକେଟେଡ୍ ଭାବରେ ଏବଂ ଏସବୁ କରୁଥିବାରୁ ସେ ଖୁସି ଅଛନ୍ତି ନବୀନ ବାବୁଙ୍କ ଉପରେ, ନବୀନଙ୍କ ଭଜନ ବୋଲିଲେ ଏବଂ ତାଙ୍କ ପିଲାମାନେ ତାଙ୍କୁ ମଧ୍ୟ ପଚାରୁନାହାନ୍ତି ବୋଲି ସେମାନେ ଆଜି ଏମିତି କଲେ। ଏ ମାସରେ ବିଷ୍ଣୁଙ୍କୁ ରାଇ ଦମୋଦର ଭଜନ କଲେ ବା ତାଙ୍କୁ ପୂଜା କଲେ ତାଙ୍କୁ ମୁକ୍ତି ମିଳେ ବୋଲି ହବିଷ କରାଯାଏ ପବିତ୍ର କାର୍ତ୍ତିକ ମାସରେ। ଏଇଟା ଗୋଟେ ଧାର୍ମିକ ଅନୁଷ୍ଠାନ, କିନ୍ତୁ କେବଳ ଯେ ସେଇ 2500 ଲୋକ ବା ମା ମାନେ ଏଠି କରୁଛନ୍ତି ତା ନୁହେଁ, ବା ନବୀନ ସରକାର ଆସିଲା ପରେ ଯେ ଏଠି ଯୋଜନା ହେଉଛି ତା ନୁହେଁ, ଶହ ଶହ ବର୍ଷରୁ ଏଠି ଲୋକ ଏବଂ ମା ମାନେ ଆସିକିରି ଶ୍ରୀକ୍ଷେତ୍ର ପୁରୀରେ ଏଭଳି ହବିଷ କରନ୍ତି। ଏବେ ବି 50,000 ମା ଅଛନ୍ତି ପୁରୀରେ, ଯେଉଁମାନେ ବିଭିନ୍ନ ମଠବାଡ଼ି, ଧର୍ମଶାଳା, ବନ୍ଧୁବାନ୍ଧବ ଘର, ପଣ୍ଡା ଘରେ ରହିକିରି ହବିଷ କରୁଛନ୍ତି, ମହାପ୍ରଭୁଙ୍କର ସ୍ତୁତି ଗାନ କରୁଛନ୍ତି। ଶ୍ରୀକ୍ଷେତ୍ର ଉଠୁଛି ପଡ଼ୁଛି ମହାପ୍ରଭୁଙ୍କର ଭଜନରେ, ମା ମାନଙ୍କର ସ୍ୱରରେ ପବିତ୍ରତା ବର୍ତ୍ତମାନ ବଢ଼ିଯାଇଛି। ଏଇଟା ଧର୍ମ ମାସ। ତ ଆମର ଏଠି କହିବା କଥା ଯଦି ନବୀନ ବାବୁ ସରକାର ଏଇଟା କଲେ ତାହେଲେ ଦଳୀୟ ଲୋକଙ୍କୁ ବସେଇକିରି ଆପଣ ସ୍ତୁତି ଗାନ କରିବାଟା ଗୋଟେ କେମିତି ଲାଗିଲା ସତେ କି ତାକୁ କୁହାଯାଉଛି ତମେ ଏମିତି କର। ଏମିତି କରେଇ କରେଇ ସାରଥିକୁ ଆପଣମାନେ ହଇରାଣ କଲେ, ଜେଲ୍କୁ ନେଲେ। ରାମ ରହିମ ଏମିତି ନିଜକୁ ଭଗବାନ କରିକି ଜେଲ୍ ଗଲେ। ସେ ଯୋଉ ବାବା ଥିଲେ ଆମର ଆଶାରାମ ବାବୁ, ସିଏ ଗଲେ। ଏମିତି ହିରଣ୍ୟକଶ୍ୟପୁ ମଧ୍ୟ ନିଜକୁ ଭଗବାନ କହୁଥିଲେ, ରାବଣ ବି ନିଜକୁ ଭଗବାନ କହୁଥିଲେ। ତେଣୁ ଯଦି କିଏ ପ୍ରକୃତରେ ଭଲ ପାଇକିରି କହିଲା ସେଇଟା ଅଲଗା କଥା, କିନ୍ତୁ ତାଙ୍କୁ ବସେଇକିରି ଜିଲ୍ଲାପାଳ ବସିକିରି ଅଧିକାରୀ ବସିକି ବିଜେଡିର ମାନେ ନେତାମାନେ ବସିକି କରିବାଟା କାହିଁ ଠିକ ହେଲାନି। ଆଧ୍ୟାତ୍ମିକ ପରିବେଶଟା ଏଇଟା ନୁହଁ, କିନ୍ତୁ ସେ ମା ମାନେ ନବୀନକୁ ଭଲ ପାଉଥିବେ, ସେମାନେ ତାଙ୍କୁ ଏମିତି କରିଛନ୍ତି।